के उड़ीसा के भद्रक बालेश्वर जिला के कई क्षेत्रों में कार्यकर्ताओं के साथ मिलने का मौका मिल रहा है और सबके साथ मिल करके नए अनुभव प्राप्त हो रहे हैं। देश के यशस्वी प्रधानमंत्री नरेंद्र भाई मोदी के नेतृत्व में देश के अंदर लगातार जहां विकास के कार्य आगे बढ़ रहे हैं, आम आदमी को केंद्र में रखकर योजनाएं प्रारंभ हुई है और उसका परिणाम नीचे तक पहुंच रहा है। इसके साथ साथ ही दुनिया में भारत का नाम बहुत ही सम्मान के साथ लिया जा रहा है, तो उसी कड़ी में मंत्रिमंडल के सदस्य होने के नाते आज भद्रक और बालेश्वर डिस्ट्रिक्ट में मैं यहाँ आया हूँ। मैंने भद्रक जिला में डिस्ट्रिक्ट एडमिनिस्ट्रेशन के साथ भारत सरकार के और ऐसे योजनाओं के बारे में जानकारी ली जिसका उद्देश्य आम लोगों तक योजनाओं के माध्यम से सुविधा पहुंचाना। तो वहां से मैं बहुत सारे सूचनाएं लेकर के मैं अभी कार्यकर्ताओं के साथ मिल रहा हूं। हमारे पार्टी के वर्कर बहुत इंथुजियास्टिक हैं, बहुत ही ज़्यादा एनर्जेटिक है और लगातार काम कर रहे हैं। देश में माननीय मोदी के नेतृत्व में, जेपी नड्डा जी के नेतृत्व में, हमारे राष्ट्रीय अध्यक्ष जी के नेतृत्व में सांगठनिक और सरकार का जो काम चल रहा है, कार्यकर्ताओं में बहुत प्रसन्नता है और मुझे उम्मीद है कि कार्यकर्ता उसी उत्साह के साथ आगे लगातार संगठन को विस्तार करने में, संगठन को सींचने में लगे रहेंगे। आगामी कार्यक्रम क्या है सर? देखिए, आगामी कार्यक्रम तो स्वाभाविक रूप से पॉलिटिकल वर्कर हैं, पॉलिटिकल पार्टी है, पॉलिटिकल एक्टिविटीज़ है, तो आने वाले दिनों में हमारे सांगठनिक विस्तार के दृष्टि से अच्छा कार्य हो और उसका परिणाम इस देश के जनता को मिले, इसी लिए हमारा काम जारी रहेगा। आपसे मिलकर कर्मकर्ता बहुत उत्साहित हैं, जो युवक जो हैं उनको पॉलिटिक्स में आने के लिए क्या आप उत्साहित करेंगे, क्या बोलेंगे? देखिए, ये भारत का सौभाग्य है कि इस पीढ़ी को 75वां साल और इस पीढ़ी में जो आयु वर्ग है उसमें युवा वर्ग है। युवा वर्ग को आगामी 100 साल पूरा करने का लक्ष्य को निर्धारित करके बहुत काम करने का मौका मिलेगा। राजनीतिक, सामाजिक, आर्थिक क्षेत्र के साथ साथ शैक्षणिक और तकनीकी क्षेत्र का यह युग है। इस युग में सभी ऐसे युवा जब जुड़ करके काम करेंगे तो नए भारत का निर्माण होगा। ये होची माने सांगठनिक मीटिंग आज रही आज प्रकृत थिला तपर से ये ठिकट झारखंड चीफ मिनिस्टर, एक्स चीफ मिनिस्टर प्लस केंद्र मंत्री। ଆମେ ଆଉ ଦେଢ଼ ବର୍ଷ କି ବର୍ଷେ 4 ମାସ ରହିଛି ଇଲେକ୍ସନ୍। ଆମେ କେମିତି ସଙ୍ଗଠନଟାକୁ ସୁଦୃଢ଼ କରିକି ଯେମିତି 2024 ଜିତିବା, ବର୍ଷେ କେତେ ମାସ ଅଛି ସେଇଥିପାଇଁ ସେ ଆସିଥିଲେ, ତାଙ୍କର ମନ୍ତବ୍ୟ ଦେଇକି ସବୁ ଷ୍ଟେପ୍ ସବୁ କେଉଁ କେଉଁ ଷ୍ଟେପ୍ ନେଲେ ଆମେ ଜିତିବା ସେଇଟାକୁ ସେ କହିକି ଗଲେ। ଆମେ ମଧ୍ୟ ବହୁତ କଥା ତାଙ୍କଠୁ ଜାଣିଲୁ, ତେଣୁ ଆଜି ତ ଇଏ ଯେଉଁ ଇଏ ଆଜିଠୁ ଯେଉଁ ପ୍ରକାର ସେ ଦେଲେ ବହୁତ ବହୁତ ବହୁତ, ସେ ଜଣେ ଅନୁଭବୀ ନେତା, ତେଣୁ କିଛି ଅସୁବିଧା ନାହିଁ। ସେ ଯାହା କହିଛନ୍ତି ଆମେ ସମସ୍ତେ ଶୁଣିଲୁ, ସବୁ କାର୍ଯ୍ୟକର୍ତ୍ତାମାନେ ଶୁଣିଲେ, ସେଗୁଡ଼ିକ କାର୍ଯ୍ୟକାରୀ କଲେ ଆମର ଆଗାମୀ ଇଲେକ୍ସନରେ ଏମଏଲଏ କିଛି କି ଏମପି ଇଲେକ୍ସନରେ କିଛି ଅସୁବିଧା ହେବ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା, ଯିଏ ତିନିଥର ଝାଡ଼ଖଣ୍ଡରେ ମନ୍ତ୍ରୀ ଦାୟିତ୍ୱ ତୁଲାଇ ନେତୃତ୍ୱ ନେଇକି କେନ୍ଦ୍ର ମନ୍ତ୍ରୀ ଟ୍ରାଇବୁଝର ଲୋକସଭା ଏବଂ ଯାଜପୁର ଲୋକସଭା, ଏଇ ତିନିଟି ଲୋକସଭା ତାଙ୍କ ଅଧୀନସ୍ଥରେ ମୋଦି ଦାୟିତ୍ୱ ଦେଇଛନ୍ତି ମୋଦିଜୀ। ଏବଂ ସେହି ଅନ୍ତର୍ଗତରେ ସିମୁଳିଆ ବିଧାନସଭା, ଯେଉଁଟାକି ଆମର ବିଧାନସଭା ନେତା ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ସଂଗଠନ କାମ ଜାରି ଅଛି, ସେହି କାମକୁ ଆଜି ପରଖିଲେ, ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ମିଶିଲେ, ପ୍ରମୁଖ କାର୍ଯ୍ୟକର୍ତ୍ତା ଯେଉଁମାନେ ପାର୍ଟିକୁ ସଞ୍ଚାଳନ କରୁଛନ୍ତି, ଯେଉଁମାନେ ଲୋକଙ୍କୁ ସେବା କରିବା ପାଇଁ ଦିନରାତି ପଞ୍ଚାୟତରେ, ବ୍ଲକ ଲେବୁଲରେ, ତହସିଲରେ, ଥାନାରେ ସଂଘର୍ଷ କରୁଛନ୍ତି, ସେ କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ପୁଙ୍ଖାନୁପୁଙ୍ଖ 1-to-1 କଥା ହେଲେ ଏବଂ ସବୁ ଅସୁବିଧା ସୁବିଧା ଜାଣିଲେ, ଏବଂ ସିଏ ସୁବିଧା ଜାଣିବା ଜାଣିଲେ ଏବଂ ପରବର୍ତ୍ତୀ ସମୟରେ
କେଉଁଭଳି ଭାବେ ସାଧାରଣ ବ୍ୟକ୍ତି ପାଖରେ କେନ୍ଦ୍ରୀୟ ଯୋଜନା ପହଞ୍ଚି ପାରୁନି ଏବଂ କେଉଁଭଳି ଭାବେ ରାଜ୍ୟ ସରକାରଙ୍କର ପୁଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ବିଜୁ ଜନତା ଦଳ ପ୍ରରୋଚନାରେ ଯେଉଁଭଳି ଭାବେ ହଇରାଣ ହତକଟ କରୁଛନ୍ତି ତା ବାଧା ବିଘ୍ନକୁ କେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଉତ୍ସାହିତ ହୋଇକି କେନ୍ଦ୍ରୀୟ ଯୋଜନାକୁ ତଳକୁ ନେଇକି ପହଞ୍ଚିବେ ଏବଂ ସୁସଂଗଠନ କେମିତି କାମ କରିବେ ଆଗାମୀ ଦିନରେ କେଉଁଭଳି ଭାବେ ଏ ବିଧାନସଭାକୁ ଭାରତୀୟ ଜନତା ପାର୍ଟି ଦଖଲ କରିବ ବିଜୁ ଜନତା ଦଳ ହାତରୁ ଛଡ଼େଇ ଆଣିବ ତା ପାଇଁ ଗୋଟେ ବହୁତ ପ୍ରେରଣାଦାୟୀ ବିଷୟ ରଖିଲେ ଏବଂ ଆଗାମୀ ଦିନରେ ମଧ୍ୟ ସେ ଏଇଭଳି ଭାବେ ମାସକୁ ମାସ କୌଣସି ଦିନରେ ମଧ୍ୟ ଆସିକି ସେ ଲୋକଙ୍କ ସହିତ ମିଶିବା ସହିତ କାର୍ଯ୍ୟକର୍ତ୍ତାଙ୍କ ଯେଉଁ ଟ୍ୟାକ୍ସ ଦେଇକି ଯାଇଛନ୍ତି ସେ ଟ୍ୟାକ୍ସର ଫଲୋଅପ୍ ବି ନେବେ। ନିଶ୍ଚିନ୍ତ ଭାବେ ଆମେ ତ ବହୁତ ଉତ୍ସାହିତ ଅଛି, ଆମ ନେତା ପଦ୍ମଲୋଚନ ପଣ୍ଡା ବହୁତ ଉତ୍ସାହିତ ଅଛନ୍ତି, ଆମ କାର୍ଯ୍ୟକର୍ତ୍ତା ବହୁତ ବିଳମ୍ବ ହେଲେ ପରେ ମଧ୍ୟ ବହୁତ ସଫଳତା ସହିତ ଅପେକ୍ଷା କରିଛନ୍ତି ଯେ ନେତାଙ୍କୁ ମିଶିବା। ମୁଁ ପୁରା ବିଶ୍ୱାସ ଅଛି ଆମର ବୁଥ୍ ସ୍ତରରେ ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବେ ସଂଗଠନ ଆମର ଅଛି ଏ ମନ୍ତ୍ରୀଜୀଙ୍କର ପ୍ରବାସ ପରେ ଏବଂ ମନ୍ତ୍ରୀଜୀଙ୍କ ସମୀକ୍ଷା ପରେ ଯେଉଁ ପ୍ରେରଣା ଦେଲେ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଯୁବକ ମହିଳା କୃଷକ ଯେଉଁମାନେ ବଞ୍ଚିତ ହୋଇକି ଅଛନ୍ତି ଯେଉଁମାନେ ଦାଦନ ଖଟିବାକୁ ବାହାରେ ଅଛନ୍ତି ସେମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ହକ୍ ପାଇଁ ଲଢ଼େଇ କରିବେ।